ଆଜି ଆମର ଏଠି ଏକ ବିକାଶ ଚିନ୍ତନ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମ୍ମିଳନୀ ହେଇଥିଲା। ନାରୀ ଶକ୍ତି, ମାତୃଶକ୍ତି, ଆମର ଗୁରୁଜନ, ମାର୍ଗଦର୍ଶକ ଦର୍ଶକ ମାନେ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ଯୋଉମାନେ ସୁଦୃଢ କରି ଆସିଛନ୍ତି, ସେମାନେ ମଧ୍ୟ ଆମକୁ ଆଜି ମାର୍ଗଦର୍ଶନ କରିବା ପାଇଁ ଉପସ୍ଥିତ ଥିଲେ। ଆମ ଡବଲ ଇଞ୍ଜିନ ସରକାରର, ମୋହନ ମାଝୀ ସରକାରର ଯୋଉ ବିକାଶର ଯୋଉ ଧାରା ଅଛି, ତାକୁ ଆମ ପଞ୍ଚାୟତରେ କେମିତି ଆମେ ପହଞ୍ଚେଇ ପାରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ, ତାହା ଆଜି ଏଠି ଆମେ କିଛି ପ୍ରସ୍ତାବ ମଧ୍ୟ ଦେଇଛୁ। ଆମ ସର୍ବୋପରି ନେତା ମାନ୍ୟ ମନମୋହନ ସାମଲ ମହୋଦୟଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଆମର ଯୋଉ ସମସ୍ୟା ଅଛି ଆମ ପଞ୍ଚାୟତରେ, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ମଧ୍ୟ ଏକ ଟିମ୍ ଘୋଷଣା କରାଗଲା, ଯିଏକି ଆଗାମୀ ସମୟରେ ଆମ ପଞ୍ଚାୟତରେ ନେତୃତ୍ୱ ନେବେ। ଆମର ପରିଚିତ ମହାନ୍ତି, ଶକ୍ତି କେନ୍ଦ୍ର ପ୍ରମୁଖ, ଆମର ମୋହିନୀ ମୋହନ ବେହେରା ଉପୁନା ଭାଇ ଆମର ଯୁବ ମୋର୍ଚ୍ଚା ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏବଂ ସର୍ବୋପରି ସମସ୍ତଙ୍କର ଏକ ଆଗ୍ରହ ରଖିଲେ ଯେ ଆମର ଯୋଉ ବେଆଇନ ମଦ ଏଠି କାରବାର ଚାଲିଛି, ଆମେ ସମସ୍ତେ ଦୃଢ ହସ୍ତରେ ତାକୁ ନିନ୍ଦା କରୁଛୁ। କେମିତି ଭାବରେ ଆମର ଏଠି ବେଆଇନ ମଦକୁ ବନ୍ଦ କରାଯିବ ଏବଂ ସେମାନଙ୍କୁ କେମିତି ଦୃଢ ହସ୍ତରେ ଦମନ କରାଯିବ, ସେଥିପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡିଛୁ। ସବୁ ମା ଭଉଣୀ ମାନଙ୍କର ଆଗ୍ରହ ରହିଲା, ଏଠି କୌଣସି ପ୍ରକାର ବେଆଇନ ମଦ ବିକ୍ରି କରାଯାଇ ପାରିବ ନାହିଁ। ଆଉ ଯିଏ ପ୍ରଶ୍ରୟ ଦବ, ଆମେ ତାକୁ ଦୃଢ ହସ୍ତରେ ଦମନ କରିବୁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ସମୟରେ ଯଦି ଏ ପ୍ରକାର କାର୍ଯ୍ୟକଳାପରେ କିଏ ଲିପ୍ତ ରହିଲେ, ଆମେ ତାକୁ ନିଶ୍ଚୟ ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯିବ। ଏ ପ୍ରକାର ଦୃଢ ସଂକଳ୍ପ ଆମେ ନେଇଛୁ।